ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 1 ଡିସେମ୍ବର ଶନିବାର 2018 ମସିହା ମାର୍ଗଶିର ମାସ କୃଷ୍ଣପକ୍ଷ ବିଛା 16 ଦିନ ବୃହସ୍ପତି ଗ୍ରହ ଜୟନ୍ତୀ ଅନୁଷ୍ଠକା ଶ୍ରାଦ୍ଧ କାର୍ତ୍ତିକେଶ୍ୱର ମିଳନ। ଆଜିର ତିଥି ନକ୍ଷତ୍ର ନବମୀ ଦିବା 3:32 ପର୍ଯ୍ୟନ୍ତ, ଉତୁରା ଫାଲ୍ଗୁନୀ ନକ୍ଷତ୍ର ରାତ୍ର 4:21 ପର୍ଯ୍ୟନ୍ତ, ସିଂହଚନ୍ଦ୍ର ଦିବା 10:53 ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ଅଲୁବା ବା ଲାଉ 3:32 ପରେ, କଳମ୍ବି ବା କଳମ ଶାଗ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ଦିବା 10:53 ପରେ, ବୃଷରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ରାତ୍ର 6:57 ମଧ୍ୟ ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା 7:35 7:46 ମଧ୍ୟ, ଦିବା 11:57 ଦିବା 2:51 ମଧ୍ୟ, ରାତ୍ର 12:53 ରାତ୍ର 2:38 ମଧ୍ୟ। ମେଷ ରାଶି। ଶରୀର ସାମାନ୍ୟ ଅସୁସ୍ଥ ରହିବ, ମନ ଉଦାସ ରହିବ, କର୍ମକ୍ଷେତ୍ରରେ ବାତାବରଣ ଅଶାନ୍ତ ରହିବ, ଆୟ ହ୍ରାସ ପାଇବ, ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ, ପିଲାମାନେ ଖେଳ ପ୍ରତି ରୁଚି ରଖିବେ, ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପ୍ରତିକାର ଘରୁ ବାହାରିବା ସମୟରେ କପାଳରେ ଲାଲ ସିନ୍ଦୁର ଟୋପା କିମ୍ବା ରକ୍ତ ଚନ୍ଦନର ଟୋପା ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ଶରୀର ଅସୁସ୍ଥ ରହିବ, ମନ ଭାରାକ୍ରାନ୍ତ ରହିବ, ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ, ଖର୍ଚ୍ଚ ବୃଦ୍ଧି ପାଇବ, ପିଲାମାନେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବେ, ଥାନା କଚେରୀର ଦ୍ୱାରସ୍ଥ ହୋଇପାରନ୍ତି। ଘାତଚନ୍ଦ୍ର ଭୋଗ ହେତୁ ଯାନବାହନ ଚଳାଚଳ, ଉଚ୍ଚ ସ୍ଥାନ ଭ୍ରମଣ ଓ ନିଆଁ ପାଣିର ବ୍ୟବହାର ବେଳେ ବିଶେଷ ସତର୍କ ରୁହନ୍ତୁ। ପ୍ରତିକାର ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ, ଶିବଙ୍କ ମସ୍ତକରେ ନୀଳ ଅପରାଜିତ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି। ଦେହ ପ୍ରାୟତଃ ଭଲ ରହିବ, ମନ ଚଞ୍ଚଳ ରହିବ, ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ, ରାଜନୀତିରେ ଥିବା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗ ଦେଇ ବିଶେଷ ଖ୍ୟାତି ଅର୍ଜନ କରିବେ, ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର ଭଗବାନ ଗଣେଶଙ୍କ ନିକଟରେ ପାଚିଲା ପିଜୁଳି ପ୍ରସାଦ ରୂପେ ଚଢ଼ାନ୍ତୁ। କର୍କଟ ରାଶି। ମୁଣ୍ଡ ବିନ୍ଧା, ଉଦର ପୀଡ଼ା ଭଳି ସାମୟିକ ଅସୁସ୍ଥତା ଭୋଗ ହେବ, ଆୟ ହ୍ରାସ ପାଇବ, ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତର ହେବ, ଯାନବାହନରେ ତ୍ରୁଟି ପରିଲକ୍ଷିତ ହେବ, ଛାତ୍ରଛାତ୍ରୀମାନେ ଖେଳକୁଦରେ ରୁଚି ରଖିବେ, ବ୍ୟବସାୟରେ କାରବାର କମିଯିବ। ପ୍ରତିକାର ଅଟାରେ ଛୋଟ ଛୋଟ ଗୁଳା କରି ନଦୀ, ହ୍ରଦ କିମ୍ବା ପୁଷ୍କରିଣୀର ସ୍ଥିର ଜଳରେ ପକାଇ ଦିଅନ୍ତୁ। ଶାରୀରିକ ଅସୁସ୍ଥତା ଯୋଗୁଁ ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ, ମନ ଭାରାକ୍ରାନ୍ତ ଓ ବିଚଳିତ ରହିବ, ଅଭାବ ଅସୁବିଧାରେ ପଡ଼ି ଧାର କରଜ କରିବେ, ପାରିବାରିକ ଜୀବନରେ ହତାଶ ଭାବ ଦେଖାଦେବ, ବ୍ୟବସାୟରେ କ୍ଷତି ସହିବେ। ପ୍ରତିକାର ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। କନ୍ୟା ରାଶି। ଦେହ ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ, ଅବସର ବିନୋଦନ ପାଇଁ ଯଥେଷ୍ଟ ସମୟ ପାଇବେ, ଆୟ ଅନୁକୂଳ ରହିବ, ବନ୍ଧୁ ବାନ୍ଧବ ଗହଣରେ ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ, ପଡ଼ୋଶୀଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ, ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର ଦରିଦ୍ର, ଅସହାୟ କିମ୍ବା ବିକଳାଙ୍ଗ ଲୋକକୁ କଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ। ଶାରୀରିକ ଓ ମାନସିକ ସୁସ୍ଥତା ବଜାୟ ରହିବ, ଅବସର ସମୟର ସଦୁପଯୋଗ କରିବେ, ଆୟ ଅନୁକୂଳ ରହିବ, ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ, ଦାନ ଧର୍ମ ଭଳି କର୍ମ ନିର୍ବାହ କରିବେ, ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ,
ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଶାରୀରିକ କ୍ଲେଶ ଅନୁଭବ କରିବେ, ମାନସିକ ଦୁଶ୍ଚିନ୍ତା ବଢ଼ି ଚାଲିବ, ଆୟ ହ୍ରାସ ପାଇବ, ଦାମ୍ପତ୍ୟ ଜୀବନରେ ବାଦବିବାଦ ଦେଖାଦେବ, ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିବେ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ, ବ୍ୟବସାୟରେ କାରବାର ସଙ୍କୁଚିତ ହେବ। ପ୍ରତିକାର, ସ୍ନାନ ଜଳରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ପାଇବ, ପରିଶ୍ରମକୁ ନେଇ ଆୟ କମିଯିବ, ମନ ଉଦାସ ରହିବ, ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ, ପଡ଼ୋଶୀଙ୍କ ସହ ମତଭେଦ ଦେଖାଦେବ, ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ, ଶିବଙ୍କ ମସ୍ତକରେ ଚମ୍ପା ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଦେହ ଓ ମନ ଭଲ ରହିବ, କର୍ମ ତତ୍ପରତା ପ୍ରକାଶ ପାଇବ, ଦାୟିତ୍ୱବୋଧ ବଢ଼ିଯିବ, ଆୟ ଅନୁକୂଳ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ନୂତନ ସାମଗ୍ରୀ କ୍ରୟ କରିବେ, ବ୍ରତ ଉପବାସ ବି କରିପାରନ୍ତି, ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ଗାଈକୁ ପାଚିଲା କଦଳୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ। ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପାଇବେ, ସ୍ୱାସ୍ଥ୍ୟ ସଚେତନ ହେବେ, ଆୟ ଅପରିବର୍ତ୍ତିତ ରହିବ, ପୂଜା ସେବାରେ ମନୋନିବେଶ କରିବେ, ମହିଳାମାନେ ଗୃହ ନିପୁଣା ହେବେ, ଛାତ୍ରଛାତ୍ରୀମାନେ ଖେଳକୁଦରେ ରୁଚି ରଖିବେ, ବ୍ୟବସାୟ ଆଶାନୁରୂପ ହେବ। ପ୍ରତିକାର, ଘରୁ ବାହାରିବା ସମୟରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରି ଯାତ୍ରା ଆରମ୍ଭ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେବେ, ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ, ପାରିବାରିକ ଜୀବନ ସୁଖଶାନ୍ତି ଭରା ରହିବ, ଗୃହକୁ ବନ୍ଧୁ ଆଗମନ ହେବ, ମହିଳାମାନେ ରାଜନୀତିରେ ସକ୍ରିୟ ରହିବେ, ବ୍ୟବସାୟରେ ପୂର୍ବପେକ୍ଷା ଭଲ ଲାଭ ମିଳିବ। ପ୍ରତିକାର, ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି କପାଳରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।